ଗୋଟିଏ ଗାଁରେ ଦୁଇ ବିଲେଇ ରହୁଥିଲେ। ସେମାନେ ମଧ୍ୟ ଦୁଇଜଣ ଭଲ ସାଙ୍ଗ ଥିଲେ। ଜଣେ ଅନ୍ୟ ଜଣଙ୍କୁ ନ ଦେଖିଲେ ମଧ୍ୟ ରହିପାରୁନଥିଲେ। ସେମାନେ ଯଦି କିଛି ଖାଦ୍ୟ ପାଉଥିଲେ, ତାହେଲେ ଉଭୟ ବାଣ୍ଟି କରି ମଧ୍ୟ ଖାଉଥିଲେ। ଦିନେ ସେମାନେ ଦ୍ୱିପହର ସମୟରେ କିଛି ଖାଦ୍ୟ ପାଇଲେ ନାହିଁ। ତେଣୁ ସେମାନେ ଦୁଇ ଜଣ ଯାକ ମଧ୍ୟ ଭୋକିଲା ଥିଲେ। ତେଣୁ ଦୁଇ ଜଣ ସାଙ୍ଗ କଥା ହେଉଛନ୍ତି ଯେ, ସାଙ୍ଗ, ଆଜି ମୋତେ ବହୁତ ଭୋକ ଲାଗୁଛି, ମୁଁ ମଧ୍ୟ କିଛି ଆଜି ଖାଇନି। ଅନ୍ୟ ସାଙ୍ଗ ମଧ୍ୟ କହୁଛି, ମୁଁ ବି ମଧ୍ୟ ଭୋକିଲା ଅଛି, ମୋତେ ମଧ୍ୟ ଅଧିକ ଭୋକ ଲାଗୁଛି, ମୁଁ ବି କିଛି ଖାଇନି। ତେଣୁ ସେ ଚାରିଆଡ଼େ ଅନେଇଲେ, ଦେଖିଲେ କେହି କୁଆଡ଼େ ଆସୁନାହାନ୍ତି। ଗୋଟିଏ ଘର ଥିଲା। ସେମାନେ କ'ଣ କଲେ ନା ସେ ଘର ଭିତରେ ଯାଇ ପଶିଗଲେ। ଚାରିଆଡ଼େ ପ୍ରଥମେ ଦେଖିଲେ, ତାପରେ ସେ ଘର ଭିତରକୁ ସେମାନେ ଯିବା ପାଇଁ ଚେଷ୍ଟା କଲେ। ତାପରେ ମଧ୍ୟ ସେ ଘରେ ଯାଇ ପଶିଗଲେ। ଦେଖିଲେ ସେ ଘର ଭିତରେ ଗୋଟିଏ ପ୍ଲେଟରେ କିଛି କ୍ଷୀରି ଥୁଆ ହେଇଛି। ସେ ଦୁଇ ଜଣ ସାଙ୍ଗ କଥା ହେଲେ, ସାଙ୍ଗ, ଗୋଟିଏ ପ୍ଲେଟରେ କ୍ଷୀରି ଅଛି, ଆମେ ଦୁଇ ଜଣ ସେଇ ଗୋଟିଏ ପ୍ଲେଟରେ କ୍ଷୀରିକି ବାଣ୍ଟି କରି ଖାଇବା। ତାପରେ ସେଇମାନେ କ'ଣ କଲେ ନା କଥା ହେଲେ ଏବଂ ଦୁଇ ଜଣ ଖାଇଲେ ଏବଂ କହିଲେ ଯେ ଜଲ୍ଦି ଖାଇବା, ନହେଲେ ମାଲିକ ପଳେଇ ଆସିବ।